ନମସ୍କାର କୁନି ମାନବ ଆପଣଙ୍କୁ ଶୁଭ ସକାଳ। ଚାଲନ୍ତୁ ଆମ ବାଡ଼ିରେ କ'ଣ ସବୁ ହେଇଛି ଦେଖିବା ପାଇଁ ଯିବା। ଆସନ୍ତୁ। ଦେଖନ୍ତୁ ଆମ ଧନିଆ ଗଛ ଫୁଲାଇଲାଣି। ଦେଖନ୍ତୁ ଏଗୁଡ଼ା କେତେ ସୁନ୍ଦର ହେଇଛି ଧନିଆ ପତ୍ର। ଏଇ ଦେଖନ୍ତୁ ଦେଖନ୍ତୁ ଆମ କର୍ମ ସାଙ୍ଗ ବଡ଼ ବଡ଼ ହେଇଗଲାନି। ସୁନ୍ଦର ହେଇଛି ଗଛ ସବୁ। ଆଗ ଭାଇ ଦେଖନ୍ତୁ ଯିବା। ଆସନ୍ତୁ ଚାଲିଲି। ଏଇ ଦେଖନ୍ତୁ ଆମ ଶାଗ ଗଛ କେତେ ସୁନ୍ଦର ହେଇଛି। ଛୋଟ ଛୋଟ ହେଇଛି ଗଛ। ଚାଲନ୍ତୁ ଆମ କଫି ବାଡ଼ିକୁ ଯିବା। ଦେଖିବା ଆମ ପ୍ରଥମ ଫୁଲକୋବି ଫଳିଛି। ଦେଖିବା ପାଇଁ ଯିବା। ଏଇ ଦେଖନ୍ତୁ ଆମ ଏଇଟା ପ୍ରଥମ ଫୁଲକୋବି କେତେ ବଡ଼ ହେଇଛି, କେତେ ସୁନ୍ଦର ହେଇଛି। ଆଉ ସବୁ ଗଛ ଦେଖିବା। ଆସନ୍ତୁ ବନ୍ଧାକୋବି ଦେଖିବା ପାଇଁ ଯିବା। ଦେଖନ୍ତୁ ଆମ ବନ୍ଧାକୋବି ବାନ୍ଧି ଆସୁଛି। କେତେ ସୁନ୍ଦର ହେଇକି ବାନ୍ଧୁଛି। ଆସନ୍ତୁ ମୂଲା ବାଡ଼ିକି ଯିବା। ମୂଲା ଫଳିଛି ଦେଖିକି ଘରକୁ ନବା। ଆସନ୍ତୁ। ଦେଖନ୍ତୁ ଆମ ମୂଲାର ଫୁଲ ଆଇଲାନି। କେତେ ସୁନ୍ଦର ଫୁଲ ହେଇଛି। ଆସନ୍ତୁ ଆମେ ମୂଲା ଉପରେ ଉପାରିବା। ଦେଖନ୍ତୁ ଏବେ କେତେ ବଡ଼ ହେଇଛି ମୂଲାଟା। ଘରକୁ ନେଇଯିବା ଆଉ ଦେଖିବା ହେଇଛି। ଚାଲନ୍ତୁ। ହେଇ ଦେଖନ୍ତୁ ଦିଟା ମୂଲା। ହେଇ ଦେଖନ୍ତୁ ମୂଲା ଫୁଲ ଗଛ। ହେଇ ଦେଖନ୍ତୁ ମୂଲା ଗଛ। ହେଇ ଦେଖ ମୂଲା ଗୋଟେ। ଏଇ ଦେଖ ମୂଲା। ଏଇ ଦେଖନ୍ତୁ ଆମ ନୂଆ ଡିଜାଇନ ମୂଲା। ଏଇ ଦେଖନ୍ତୁ ତା ନାଙ୍ଗୁ ବଡ଼ ସେ ବଢିଛି। ହେଇ ଦେଖନ୍ତୁ ତିନିଟା ରଙ୍ଗର ଅଛି। ଦେଖନ୍ତୁ ଏଇ ଦେଖନ୍ତୁ ତେଲେ ଦେଖେଇଥିଲି ଭଲ ହେଇଥିଲା। ଏବେ ଚାଲନ୍ତୁ ଦେଖିବା ଛୋଟ ବିଲାତି ହେଇଛି। ଦେଖିବା ଆସ। ଏଇ ଦେଖନ୍ତୁ ଛୋଟ ବିଲାତି ଗଛ। ହେଇଟା ବି ଛୋଟ ବିଲାତି ଗଛ। ଏଇ ଦେଖନ୍ତୁ ସବୁ ଛୋଟ। ଏଇ ଦେଖନ୍ତୁ ଆମ ବିଲାତି ଗଛ ବଡ଼ ବଡ଼ ହେଇଗଲାନି। ଦେଖନ୍ତୁ ବିମ୍ ଗଛ ବିମ୍ କଷି ଲାଗିଲାନି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବିମ୍ ହେଇଛି ତା ଫୁଲ ହେଇଛି। ଦେଖନ୍ତୁ ବିମ୍ ଫୁଲ। এই ସବୁ ଦେଖନ୍ତୁ
ହେଲା ବାଡ଼ିରେ ବାହାରିଲା ଆକୁ ନେଇକି ଘରକୁ ନେଇଯିବା ରାନ୍ଧିକି ଖାଇବା ପାଇଁ।